ରୋପଣ ପରେ ସଂକ୍ରମଣ ବଢ଼ିବା ଆଶଙ୍କା, ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ଭିଡ଼କୁ ଆସିଥିବା ଲୋକେ ଟେଷ୍ଟ କରାଇ ନେବାକୁ ପରାମର୍ଶ। ସ୍କୁଲ ପିଲାଙ୍କ ଉପରେ ନଜର ରଖିଛି ସର୍ଭିଲାନ୍ସ ଟିମ୍। ପାର୍ବଣ ସମୟରେ ହୋଇଥିବା ଭିଡ଼ ଉପରେ ନଜର ରଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପୂଜା ସମୟରେ କେତେ ସଂକ୍ରମଣ ବଢ଼ିଛି ତାହା ଜାଣିବାକୁ ପାଖାପାଖି 7-10 ଦିନ ସମୟ ଲାଗିବ। ଏଥିପାଇଁ ସର୍ଭେଲାନ୍ସ ଚାଲିଛି। ଧୀରେ ଧୀରେ ଏହି ଛବି ସ୍ପଷ୍ଟ ହେବ। ଭିଡ଼କୁ ଯାଇଥିବା ଲୋକମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଦେଲେ ସେମାନେ ପରୀକ୍ଷା କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସ୍କୁଲ ଖୋଲିଲା ପରେ ଲକ୍ଷଣ ଥିବା ପିଲାଙ୍କ ଟେଷ୍ଟିଂ ହେବ। ସ୍କୁଲ ପିଲାଙ୍କ ଉପରେ ସର୍ଭେଲାନ୍ସ ଟିମ୍ ନଜର ରଖିବ। ସ୍କୁଲ ଖୋଲିବା ପରେ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରିବେ। ସ୍କୁଲ ପିଲାଙ୍କର କ'ଣ ସବୁ ଲକ୍ଷଣ ଅଛି କି ନାହିଁ, ଶିକ୍ଷକମାନେ ଟିକା ନେଇଛନ୍ତି କି ନାହିଁ ଅନୁଧ୍ୟାନ କରାଯିବ। ଅଭିଭାବକମାନେ ମଧ୍ୟ ତୀକ୍ଷ୍ଣ ନଜର ରଖିବେ। ସ୍କୁଲ ପିଲା ଟିକା ନେଇନଥିବାରୁ ବଡ଼ ଲୋକଙ୍କଠାରୁ ଛୁଆଙ୍କୁ କରୋନା ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ସ୍କୁଲର ଶିକ୍ଷକ ଓ ଅଭିଭାବକ ସମସ୍ତେ ଟିକା ନେଇଯିବା ଜରୁରୀ ବୋଲି କହିଛନ୍ତି ଡିଏମ୍ଇଟି। ସବୁ ସ୍କୁଲ ଟିଚର, ସ୍କୁଲର ଷ୍ଟାଫ୍ ମାନେ ସେମାନେ ଟିକା ନିଅନ୍ତୁ, ପ୍ୟାରେଣ୍ଟସ୍ ମାନେ ସେମାନେ ଟିକା ନିଅନ୍ତୁ, ସେମାନେ ପିଲାମାନଙ୍କୁ ବୁଝନ୍ତୁ ଯେ କୋଭିଡ଼ ସଚେତନତାଟା କ'ଣ। ପାର୍ବଣ ସମୟରେ ଯଦି ଭିଡ଼ ହୋଇଛି, ଯଦି ବା ଟ୍ରାନ୍ସମିସନ୍ ବଢ଼ିଛି, ସେଇଟା ଟାଇମ୍ ଲାଗିବ ଆମକୁ ଆସି ଜାଣିବାକୁ। 7-10 ଦିନ ତ ନିଶ୍ଚୟ ଲାଗିବ। ଯଦି ସେଇ ଟାଇମ୍ରେ ଟ୍ରାନ୍ସମିସନ୍ ବେଶୀ ହୋଇଛି, ପଜିଟିଭିଟି କେତେ ଆଗକୁ କେତେ ହେଉଛି। ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବା ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ସହ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ହୋଇଛି। ପ୍ରାୟ 18 ମାସ ଧରି ବନ୍ଦ ଥିବା ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ରେମିଡିଆଲ କ୍ଲାସ୍ କରାଯାଇ ପାଠପଢ଼ାକୁ କିଭଳି ଭରଣା କରାଯିବ ସେ ନେଇ ହୋଇଛି ଆଲୋଚନା। କରୋନା ସମ୍ପୂର୍ଣ୍ଣ ଭାବେ ଯାଇନଥିବାରୁ ଶିକ୍ଷକମାନଙ୍କୁ ଡବଲ ଡୋଜ୍ ଟିକା ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ କାମ କରିବେ। ଯେଉଁଠି ଛାତ୍ରଛାତ୍ରୀଙ୍କ ଭିତରେ ସାମାନ୍ୟ ଲକ୍ଷଣ ଦେଖାଯିବ ତାଙ୍କୁ ତୁରନ୍ତ ଚିକିତ୍ସା ଦିଆଯିବା ନେଇ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପାଠ ପଢ଼ା ସମୟରେ ନଜର ରଖାଯିବ, ଯେପରି ଭାବରେ କୌଣସି ସାମାନ୍ୟ ସମସ୍ୟା ଯଦି ଆସେ, ଥଣ୍ଡା ଆସେ, ତାହେଲେ ଆମ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଯେପରି ଭାବରେ ମିଳିତ ଭାବରେ ଇମିଡ଼ିଏଟଲି ତାକୁ ଘଟଣା ପିଲାମାନଙ୍କ ପାଖରେ ପହଞ୍ଚି ପାରିବେ ଏବଂ ପିଲାମାନଙ୍କୁ ସେ କଥାକୁ ଘଟଣା ତାଙ୍କର ଚିକିତ୍ସା କଥାକୁ ନେଇପାରିବେ। ରବିବାରଠାରୁ ସ୍କୁଲ ସଫେଇ ଅଭିଯାନ ଆରମ୍ଭ ହେବ। ପଞ୍ଚାୟତ ସହ ମିଶି କିଭଳି ସ୍କୁଲ ସଫେଇ କରାଯିବ ସେନେଇ ଶିକ୍ଷା ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ସଚିବ। ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲକୁ ସମ୍ପୂର୍ଣ୍ଣ ସଫା କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି। ସୂଚନା ଅନୁସାରେ ଛୁଟି ପରେ ଅର୍ଥାତ୍ 21ରେ ଯୁକ୍ତ 2 ପ୍ରଥମ ବର୍ଷ ଏବଂ 25ରେ ଅଷ୍ଟମ ଶ୍ରେଣୀ ଖୋଲିବ। ଦିନ 10ଟାରୁ 5:30 ଯାଏଁ ଚାଲିବ ଏକାଦଶ କ୍ଲାସ। ସକାଳ 9ଟାରୁ ଦିନ 12:30 ଯାଏଁ ଚାଲିବ ଅଷ୍ଟମ କ୍ଲାସ। ଅଷ୍ଟମ ପିଲାଙ୍କୁ ସ୍କୁଲରେ ଦିଆଯିବନି ମଧ୍ୟାହ୍ନ ଭୋଜନ। ସ୍କୁଲ ଖୋଲିଲେ ମଧ୍ୟ ଅଫ୍ଲାଇନ୍ ସହ ଅନ୍ଲାଇନ୍ରେ କ୍ଲାସ୍ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।